ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଯାଜ୍ଞସେନୀ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ପ୍ରତିଭା ରାୟ। ବିଦ୍ୟାରତ୍ନ ଉପାଧିରେ କିଏ ଭୂଷିତ? ଏହାର ଉତ୍ତର ହେଉଛି ନୀଳମଣି ବିଦ୍ୟାରତ୍ନ। ଉତ୍କଳ ରତ୍ନ କିଏ? ଏହାର ଉତ୍ତର ହେଉଛି ବାରିଷ୍ଟର ବିଶ୍ୱନାଥ ମିଶ୍ର। କଳାନିଧି ଉପାଧିରେ କିଏ ଭୂଷିତ? ଏହାର ଉତ୍ତର ହେଉଛି ବାଞ୍ଛାନିଧି ଶତପଥୀ। କାଞ୍ଚ କାବେରୀ ନାଟକର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ରାମଶଙ୍କର ରାୟ। ଚନ୍ଦ୍ରଭାଗା ଓ ଚିଲିକା କାବ୍ୟ କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ରାଧାନାଥ ରାୟ। ନନ୍ଦକିଶୋର ବଳଙ୍କ ଶ୍ରେଷ୍ଠ କୃତି କ'ଣ? ଏହାର ଉତ୍ତର ହେଉଛି ଶର୍ମିଷ୍ଠା। ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। फ्रेंड्स, जदि भिडियोटी आपको हेल्प करिथाए तेबे चैनल को सब्सक्राइब करिवे फ्रेंड्स।